ଆଜି ବନେଇବା ଆମେ କୋକୋନଟ୍ କୁକିଜ୍ ବା ନଡ଼ିଆ ବିସ୍କେଟ୍। ଏଥିପାଇଁ ମୁଁ ନେଇଛି ଗୋଟେ କପ୍ ମଇଦା, ଗୋଟେ କପ୍ ନଡ଼ିଆ କୋର, ହାଫ୍ କପ୍ ଗୁଣ୍ଡ ଚିନି। ଗୋଟେ ପାତ୍ରରେ ଏବେ ଆମେ କିଛି ମଇଦା ଯେଉଁ ନେଇଥିଲେ ନେଇଯିବା, ନଡ଼ିଆ କୋର ନେଇଯିବା, ଆଉ ଚିନି ନେଇଯିବା। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଏହାର ପୁରା ବାଇଣ୍ଡିଂ ଧରିବା ପାଇଁ କିଛି କ୍ଷୀର ବା ପାଣି ନେଇଯିବା। ପାଣି ବା କ୍ଷୀର ଅଳ୍ପ ଦେଖିକି ନେବେ। ଏହାକୁ ଭଲ ଭାବେ ଚକଡ଼ିବା। ଏଠି ମୁଁ ବିନା ତେଲରେ ବ୍ୟବହାର କରିଛି, ଆପଣ ଚାହିଁଲେ ତେଲ ବି ନେବେ, ମୁଁ କିନ୍ତୁ ଏଠି ତେଲ ନେଇନି। ଏବେ ଆମେ ବେଲଣ ବାଡ଼ିରେ ଆଉ ବେଲଣରେ ତେଲ ଲଗାଇଦେବା, ଏହା ଆଉ ନ ଲାଗିବା ପାଇଁ। ଏବେ ଯେଉଁ ଚକଟା ଗୋଳାଟି ଆମେ ନେବା, ଏହାକୁ ବେଲି ନେବା। ଆପଣ ଚାହିଁଲେ ଯେ ଯେଉଁ ସେପ୍ରେ କାଟିବେ, ମୁଁ ଏହିପରି ଚାମଚ ମାଧ୍ୟମରେ କରିନେଇଛି। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଏହିପରି ଆମର ସବୁତକ କାଟି ନେଇଛେ। ଏବେ ତେଲ କଡ଼େଇ ଗରମ ହେଲା ପରେ ସବୁତକ ଗୋଟି ଗୋଟି କରି ପକାଇ ନେବା। ଏପଟ ସେପଟ ଓଲଟାଇ ନେବା, ଜାଳ ମିଡ଼ିୟମ୍ ସାଇଜ୍ ରଖିବା। ବର୍ତ୍ତମାନ ଆମର ଏହା ହେଇ ଆସିଲାଣି, ଏହାକୁ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ବିସ୍କେଟ୍। ଏହିପରି ଘରେ ବିସ୍କେଟ୍ ତିଆରି କରନ୍ତୁ। ମାର୍କେଟ୍ ବିସ୍କେଟ୍ ଠୁ ବି ଏହା ବହୁତ ଟେଷ୍ଟ ଲାଗୁଛି।